ସବୁବେଳେ ମିଲର୍ସ କିଣୁଛି, ନାଇଁ ନାଇଁ ବାର୍ଗେନିଂ କରୁଛି ମିଲର୍ସ ଆଉ ଚାଷୀଙ୍କଠୁ ଧାନ କିଣୁଛି। ନୂଆପଡ଼ାରେ ବେଶୀ ନେତା ଥିବାରୁ 2 କେଜି କେଟନୀ ହେବ, କିନ୍ତୁ କମନାରେ 4 କେଜି ହେବ, ଖରିଆରେ 6 କେଜି ହେବ, କିନ୍ତୁ ସିନାପାଲି ବଡ଼େନରେ 8 କେଜି ହେବ। 8 କେଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ପଚାରନ୍ତୁ ଆଜ୍ଞା, ସବୁ ବର୍ଷ ହେଉଛି। ଆଉ ଯୋଉଟା ଭାନୁ ଭାଇ କହୁଥିଲେ 1 ତାରିଖରୁ ନ ଖୋଲିବା କଥା, 25 ବର୍ଷ ହେଲା ବିଜେଡି ଶାସନ ଚାଲିଛି, ସେମାନେ ତ ଖାଇ ଖାଇ କରି ତାଙ୍କର ଏ ଅଭ୍ୟାସ ହେଇଯାଇଛି, ସେତାର ଲାଗି ସେମାନେ 20 ଦିନ ଆଗରୁ ମଣ୍ଡି ଖୋଲୁ ନାହାନ୍ତି, 1 ତାରିଖରେ ମଣ୍ଡି ନ ଖୋଲିବା ହଁ ସେଟା ମିଲର୍ସକୁ ଫାଇଦା ନେବା ଲାଗି ଖୋଲୁ ନାହାନ୍ତି, ମିଲର୍ସ ଫାଇଦା କରୁ ଆଉ ତାଙ୍କୁ ମିଲର୍ସ ସେଟା ଭାଗ ଦେବ, ସେମାନଙ୍କୁ ମିଲର୍ ସେମାନଙ୍କୁ ଏଠି ଅଛି। ହରିଘିଏ ଗୁହାରି କରିବି କାହାକୁ, ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିରିଲା ଛୁଆକୁ। ଆଚ୍ଛା ଚାଷୀ କହିବାର କଥା, ହରିଘିଏ ଗୁହାରି କରିବି କାହାକୁ, ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିରିଲା ଛୁଆକୁ। ଆପଣ ବୁଝିପାରିବେ ଭଲ କଥା, ଆଜ୍ଞା ସରକାର କେମିତି ଚାଲିଛି, ସରକାର ଦେଉଛି ଅଖ ବରା ସୁନ୍ତି ସୁତୁଲି ଏବଂ ଫେକ୍ସକୁ ଦେଉଛି ଧାନ କିଣିବା ପାଇଁ, କିନ୍ତୁ ଫେକ୍ସ ଧାନ କିଣୁନି, କେବଳ ମିଲର୍ସ ହିଁ ଧାନ କିଣୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।